ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ସେ ଆଶା କରୁଥିଲେ ଯେ ଭଗବାନ ବିଷ୍ଣୁ ତାଙ୍କ ରାଜ୍ୟରେ ଅବତୀର୍ଣ୍ଣ ହେବେ। ସେ ପ୍ରଭୁଙ୍କ କୃପା ପାଇବା ପାଇଁ ଅତ୍ୟନ୍ତ କଠିନ ତପସ୍ୟା କରିଥିଲେ। ତାଙ୍କର ତପସ୍ୟାରୁ ଖୁସି ହୋଇ ଭଗବାନ ବିଷ୍ଣୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ କହିଲେ, ସମୁଦ୍ର କୂଳରେ ଯା। ସେଠାରେ ତମେ ଏକ ଦିବ୍ୟ କାଠ ପାଇବ। ଏହି କାଠରୁ ମୋର ମୂର୍ତ୍ତି ତିଆରି ହେବ। ସ୍ୱପ୍ନର ଦର୍ଶନ ନା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ସେନା ସହ ସମୁଦ୍ର ତଟରେ ଗଲେ। ସେଠାରେ ସେମାନେ ଦେଖିଲେ, ଏକ ଚମତ୍କାରୀ କାଠ ସମୁଦ୍ର ଜଳରେ ତରୁଥିଲା। ସେହି କାଠ ଜଳରେ ନ ଡୁବୁଥିଲା, ନ ଜଳି ଯାଉଥିଲା। ସେମାନେ ଏହାକୁ ମହଲରେ ନେଇଗଲେ ଏବଂ ଭଗବାନଙ୍କ ମୂର୍ତ୍ତି ତିଆରି କରିବାକୁ ଠାଣିଲେ। ଏବେ କି ଏକ ବୃଦ୍ଧ ବ୍ରାହ୍ମଣ ରାଜାଙ୍କ ସାମ୍ନାରେ ଆସି କହିଲେ, ମୁଁ ଏହି କାଠରୁ ମୂର୍ତ୍ତି ତିଆରି କରିପାରେ। ତେବେ ମୋର ଏକ ସର୍ତ୍ତ ଅଛି। ମୁଁ ବନ୍ଦ ଘରରେ କାମ